ସାଧାରଣ ହେଲେ ବି ଅସାଧାରଣ ବ୍ୟକ୍ତିତ୍ୱ। ନିଜ ଅଞ୍ଚଳର କଳା, ସଂସ୍କୃତି ଏବଂ ଦୁଃଖୀ ଗରିବଙ୍କ କଥା ଦେଶ ବିଦେଶରେ ପହଞ୍ଚାଇବାର ଏକ ଭିନ୍ନ ପ୍ରୟାସ। ଆମେ କହୁଛୁ ବରଗଡ଼ ଜିଲ୍ଲା ବରପାଲିର ଏପରି କିରଣ ମୋହନଙ୍କ କଥା। ସେ ପେସାରେ ଜଣେ ଇଂରାଜୀ ଲେଖକ। ବରପାଲି ଡେଜ୍ ନାମକ ଏକ ୱେବ୍ ପେଜ୍ ଖୋଲି ନିଜ ଅଞ୍ଚଳର ଟିକିନିକି ତଥ୍ୟ ପୋଷ୍ଟ କରିଥାନ୍ତି। ଏହାକୁ ପଢ଼ି ଲୋକେ ଫ୍ରାନ୍ସ ଓ ଆମେରିକାରୁ ବରପାଲିକୁ ଛୁଟି ଆସନ୍ତି, ଆଉ ଗରିବଙ୍କୁ ସାହାଯ୍ୟର ହାତ ବଢ଼ାଇଥାନ୍ତି, ଯାହାକୁ ନେଇ ବିଭିନ୍ନ ମହଲରୁ ତାଙ୍କୁ ପ୍ରଶଂସାର ସୁଅ ଛୁଟିଛି। ବୁଣାକାର ମାନଙ୍କର ବିଷୟରେ ବହୁତ ଲେଖିଲି, ସେଟା ତ ଲେଖିଲି, ତା ସହିତ ଦୁଃଖୀ ଦରିଦ୍ର ମାନଙ୍କର ଜୀବନୀ ମାନେ ଲେଖିଲି। ଯେନ୍ଟା ପଢ଼ିକରି ଆଶୀର୍ବାଦ ମୁଇଁ ପାଇଛେ, କାରଣ ବହୁତ ବିଦେଶର ନାଗରିକ ମାନେ ମତେ ଯୋଗାଯୋଗ କରିଛନ୍, ଆଉ ପ୍ରତ୍ୟେକ ଯାହା ଯାହାର କାହାଣୀ ମାନେ ମୁଇଁ ଲେଖିଛେ, ସମସ୍ତେ ସାହାଯ୍ୟ ପାଇଛନ୍। କିରଣଙ୍କ ଏହି ପ୍ରୟାସ ତାଙ୍କୁ ଦେଇଛି ନୂଆ ପରିଚୟ। ଏଥିପାଇଁ ସେ ପଶ୍ଚିମାଞ୍ଚଳ ପ୍ରତିଭା ସମ୍ମାନ, ଜୟମଲୋ ସେବାଶ୍ରୀ ସମ୍ମାନ ସହ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି। କିରଣଙ୍କ ପାଇଁ ବରପାଲି ଅଞ୍ଚଳର ଲୋକେ ଗର୍ବିତ ବୋଲି କହିଛନ୍ତି। ଇ କିରଣ ମୋହନ ହେଉଛନ୍ ବରପାଲି ଲାଗି ଗୋଟେ ଗୌରବ, ଯିଏକି ବହୁତ ଦିନ ହେଲା ଇଣ୍ଟରନେଟ୍ ଯୁଗରେ ଗୋଟେ ସେ ସ୍ପଟ୍ ବ୍ଲକ୍ ତିଆରି କରିଛନ୍। ଇଣ୍ଟରନ୍ୟାସନାଲ୍ ରେପ୍ୟୁଟ୍ ସାରା ବିଶ୍ୱରୁ ବିଭିନ୍ନ କଣ୍ଟ୍ରିର ଲୋକମାନେ ବରପାଲିକି ଜାଣିଲେ। ଇଣ୍ଟରନେଟ୍ରେ ବର୍ତ୍ତମାନ ଇଣ୍ଟରନେଟ୍ ସମୟ ହେଇଥିବା ହେଲେ ସେ ଆମର ଇଣ୍ଟରନେଟ୍ରେ ସବୁ ବାହାର କରିକରି ଯେନ୍ ଦେଇଛନ୍, ଦେଶ ବିଦେଶର ଲୋକ ଜାଣିପାରୁଛନ୍, ଆରୁ ସବୁ ଆମର ପାଖେ ଆସିକରି ଲୋକେ ଆମର ସାଙ୍ଗେ ମୁଲାକାତ ହେଇକରି ସବୁ କଥାକେ ବୁଝିକି ସୁଝିକରି ସେମାନେ ଦେଖିକରି ଜିନିଷ୍ ଯାଇପାରୁଛନ୍, ଯେନ୍ଟାକି ଲେଖିକରି ଦେଉଛନ୍, ଯେନ୍ଥିରେ କି ବାହାରୁ ଥାଇକରି ଦେଶ ବିଦେଶରୁ ବହୁତ ଲୋକ ତଥ୍ୟମାନେ ପାଇକିନା ଆସିକରି ଜାଣିବାକେ ଚାହେଁସନ୍। ସମ୍ବଲପୁରୀ ବସ୍ତ୍ରାଳୟ ଉପରେ ହଉ, ଚାଉଲ ବରା ଉପରେ ହଉ, ନୂଆଖାଇ ଉପରେ ହଉ। 2009 କିରଣଙ୍କ ବ୍ଲଗ୍ ୱେବ୍ ପେଜ୍ ବରପାଲି ଡେଜ୍ ଖୋଲିଥିଲା। ଏଥିରେ 105 ଜଣଙ୍କ ଷ୍ଟୋରି ସ୍ଥାନ ପାଇଛି। ପାଖାପାଖି 2,00,000 ଲୋକ ଏହି ବ୍ଲଗ୍ରେ ଯୋଡ଼ି ହୋଇଛନ୍ତି। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।